आमे आसी पहुँचीचु ओलाशुणी पहाड़ उपर आलाशुणी में देखु बहुत सारा लोक गुंफा मेला चली ऐतिहासिक ओडिशा प्रसिद्ध गुंफा मेला ଏଇଟା ବାମ୍ବ ଚିକେନ୍ ରଖିଛନ୍ତି ନା କ'ଣ ବାମ୍ବ ଚିକେନ୍ ର ପ୍ରାଇସ୍ କ'ଣ କେମିତି ରଖିଛନ୍ତି ରାଜା ହୁଳହୁଳି ହରିବୋଲ ସହିତ ଆଜି ସେଇ ଚୁଟି ଆଜି ମହାପୁରୁଷଙ୍କର ମହାନ ଚୁଟି ଆଜି ସେଇ ଚୁଟି ଯାଇକିରି ପୁଣି ସେଇ ତାଙ୍କ ନିଜ ସିଂହାସନକୁ ଫେରିଯିବାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ କରାଯାଉଛି ବହୁ ଭକ୍ତମାନେ ମଧ୍ୟ ଭିଡ଼ିତ ଅଛନ୍ତି କୀର୍ତ୍ତନ ଭଜନ ସହିତ ସେଇ ଚୁଟି ଆଜି ଯାଇକି ମହାପୁରୁଷଙ୍କର ଚୁଟିଟି ଯାଇକି ବର୍ତ୍ତମାନ ନଳିତଗିରି ପୁଣି ସିଂହାସନକୁ ଫେରିଯିବେ ସେଇ ମହାନ ଚୁଟିକି ଦେଖିବା ପାଇଁ ବହୁ ବହୁ ଭକ୍ତମାନେ ଆସୁଛନ୍ତି ଆଶା କରେ ବହୁତ ଭକ୍ତମାନେ ଆସିକରି ସେ ଚୁଟି ଥରେ ଦର୍ଶନ କରନ୍ତୁ ଜୀବନ୍ତ ଚୁଟି ଭଗବାନଙ୍କର ଚୁଟି ମହାପୁରୁଷଙ୍କର ଚୁଟି ସେ ଚୁଟିକି ଦର୍ଶନ କଲେ ବହୁ ବହୁ କାମନା ପୂର୍ଣ୍ଣ ହେଉଛି ଏବଂ ଯାହା ପାଞ୍ଚି ଯିବ ତାହା ମଧ୍ୟ ପାଉଛନ୍ତି ଲୋକମାନେ କେଜି କେତେ ରହୁଛି ପୋଡ଼ ପିଠା ସାଙ୍ଗମାନେ ଜୟ ମା ବିରଜା ମୁଁ ବାପି ମୁଁ ଅମୂଲ୍ୟ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଭଲରେ ଥିବେ ଆମେ ବି ଭଲରେ ଅଛୁ ଆମେ ଏବେ ଆସି ପହଞ୍ଚିଛୁ ଓଳାଶୁଣୀ ପାହାଡ଼ ଉପରେ ଆଉ ଓଳାଶୁଣୀରେ ଦେଖନ୍ତୁ ବହୁତ ସାରା ଲୋକ ଗୁମ୍ଫା ମେଳା ଚାଲିଛି ଐତିହାସିକ ଓଡ଼ିଶା ପ୍ରସିଦ୍ଧ ଗୁମ୍ଫା ମେଳା ଆପଣମାନଙ୍କର ବହୁତ ସାରା କମେଣ୍ଟରେ ଆସିଥିଲା ଯେ ଓଳାଶୁଣୀ ଗୁମ୍ଫା ମେଳା ଭିଡ଼ିଓ କରନ୍ତୁ ଆଉ ସେଥିପାଇଁ ଆଜି ଆସି ଆପଣଙ୍କ ରିକ୍ୱେଷ୍ଟରେ ଆମେ ଆଜି ପହଞ୍ଚି ଯାଇଛୁ ଆଉ ତା ସହିତ ଗୁମ୍ଫା ମେଳା କ'ଣ କେମିତି ହେଉଛି ଦେଖିବା ଆଉ ତା ସହିତ ଫୁଡ଼୍ ଷ୍ଟଲ୍ ମେନ୍ ରହିବ ଆମର ଫୁଡ଼୍ ଷ୍ଟଲ୍ ଗୁମ୍ଫା ମେଳା ବି ବୁଲେଇବୁ ତା ସହିତ ଫୁଡ଼୍ କ'ଣ ରହୁଛି ନୂଆ ନୂଆ ଫୁଡ଼୍ର ଆପଣମାନଙ୍କୁ ଦେଖାଇବୁ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ପ୍ରେସ୍ କରିବେ ଅଲ୍ ବଟନ୍ କ୍ଲିକ୍ କରିବେ ଲାଇକ୍ ଦେବେ ଆସନ୍ତୁ ବାବା ପ୍ରଣାମ ପ୍ରଣାମ ଏଇ ଯେଉଁ ଓଳାଶୁଣୀ ଗୁମ୍ଫା ମେଳା ଆରମ୍ଭ ହେଇଛି କେବେଠୁ ଆରମ୍ଭ ହେଲାଣି କେତେ ଦିନ ଧରି ହେବ ଆମର ପୂର୍ଣ୍ଣପ୍ରଭୁ ଭଗବାନ ମହାପୁରୁଷ ଅରକ୍ଷ ଠାକୁରଙ୍କ ପଦାରବିନ୍ଦର କୋଟି ପ୍ରଣାମ ଆଜ୍ଞା ଭଗବାନ ମହାପୁରୁଷ ଅରକ୍ଷ ଠାକୁରଙ୍କର ଏଇ ମେଳାଟି ମାଘ କୃଷ୍ଣ ଏକାଦଶୀ ଆମର ଏଇ ଫେବୃଆରୀ ଛଅ ତାରିଖରେ ଆରମ୍ଭ ହେଇ ଷୋହଳ ତାରିଖରେ ସମାପନ ହେବ ଆଜ୍ଞା ଏଇ ଓଳାଶୁଣୀ ମେଳାଟି ବହୁ ପ୍ରସିଦ୍ଧ ମେଳା ସାରା ବିଶ୍ୱର ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ମେଳା ଏହି ମେଳାଟି ପରମେଶ୍ୱର ମହାପୁରୁଷ ଅରବିନ୍ଦ ଠାକୁରଙ୍କ ନିର୍ବାଣ ପ୍ରସ୍ତର ଜୀବନ ଦିନ ଏହି ଦିନରେ ବହୁ ବହୁ ଭକ୍ତମାନେ ଏଠାରେ ଉପସ୍ଥିତ ହୁଅନ୍ତି ସାଧୁସନ୍ଥମାନଙ୍କର ଅବହଳରେ ଠାକୁର ଏଠି ପୂଜା ହେଉଛନ୍ତି ତାପରେ ଆମର ଆଜି ଦଳିତଗିରିରେ ଭଗବାନ ମହାପୁରୁଷ ଅରବିନ୍ଦ ଠାକୁରଙ୍କ ଚୁଟି ସେଠାରେ ସେଠାରେ ପୂଜା ପାଉଥିଲା ଦଶମୀ ଦିନ ରାତିରେ ପାଞ୍ଚ ତାରିଖରେ ଯେତେବେଳେ ଆସି ଚୁଟି ଆସି ଏଠି ପୂଜା ପାଇଲେ ଆଜି ସେଇ ଚୁଟି ଆଜି ତାଙ୍କ ନିଜ ସିଂହାସନକୁ ଫେରିଯାଉଛନ୍ତି ବହୁ ଭକ୍ତମାନଙ୍କ ସହିତ ଏବଂ ରାଜା ହୁଳହୁଳି ହରିବୋଲ ସହିତ ଆଜି ସେଇ ଚୁଟି ଆଜି ମହାପୁରୁଷଙ୍କର ମହାନ ଚୁଟି ଆଜି ସେଇ ଚୁଟି ଯାଇକିରି ପୁଣି ସେଇ ତାଙ୍କ ନିଜ ସିଂହାସନକୁ ଫେରିଯିବାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ କରାଯାଉଛି ବହୁ ଭକ୍ତମାନେ ମଧ୍ୟ ଭିଡ଼ିତ ଅଛନ୍ତି କୀର୍ତ୍ତନ ଭଜନ ସହିତ ସେଇ ଚୁଟି ଆଜି ଯାଇକି ମହାପୁରୁଷଙ୍କର ଚୁଟିଟି ଯାଇକି ବର୍ତ୍ତମାନ ନଳିତଗିରି ପୁଣି ସିଂହାସନକୁ ଫେରିଯିବେ ସେଇ ମହାନ ଚୁଟିକି ଦେଖିବା ପାଇଁ ବହୁ ବହୁ ଭକ୍ତମାନେ ଆସୁଛନ୍ତି ଆଶା କରେ ବହୁତ ଭକ୍ତମାନେ ଆସିକରି ସେ ଚୁଟି ଥରେ ଦର୍ଶନ କରନ୍ତୁ ଜୀବନ୍ତ ଚୁଟି ଭଗବାନଙ୍କର ଚୁଟି ମହାପୁରୁଷଙ୍କର ଚୁଟି ସେ ଚୁଟିକି ଦର୍ଶନ କଲେ ବହୁ ବହୁ କାମନା ପୂର୍ଣ୍ଣ ହେଉଛି ଏବଂ ଯାହା ପାଞ୍ଚି ଯିବ ତାହା ମଧ୍ୟ ପାଉଛନ୍ତି ଲୋକମାନେ ଆଶା କରେ ସମସ୍ତେ ଆସି ସେ ଚୁଟିକି ଦର୍ଶନ କରିବା ପାଇଁ ମୋର ଅନୁରୋଧ ଏହି ମେଳାଟି ଚାଲିବ ବର୍ତ୍ତମାନ ଆମର ଛଅରେ ଆରମ୍ଭ ହୋଇଛି ଫେବୃଆରୀ ଛଅରେ ଷୋହଳରେ ଶେଷ ହେବ ଦଶ ଦିନ ଏଗାର ଦିନ ଧରି ମେଳାଟି ସମ୍ପୂର୍ଣ୍ଣ ରୂପେ କେଜି କେତେ ରହୁଛି ପୋଡ଼ ପିଠା ଶହେ ଟଙ୍କା କେଜି କ'ଣ ଭୋଗ ହେଉଛି ଏବେ ପାହାଡ଼ ଉପରେ ଆମେ ଅଛୁ କେତେ ସାରା ଲୋକ ଆଉ ଦୋକାନ ବହୁତ ସାରା ପାହାଡ଼ ଉପରେ ଅଛି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଐତିହାସିକ ମୂଳାଶୁଣୀ ଗୁମ୍ଫା ଯାତ୍ରା 2024 2024ର ଚାଲିଛି ଆଉ ଅପେରା ପାର୍ଟି ମଧ୍ୟ ପାଞ୍ଚ ଛଅ ଅପେରା ପଡ଼ିବେ ଅମଲ ଆଇସ୍କ୍ରିମ୍ ବାଏ ୱାନ୍ ଗେଟ୍ ୱାନ୍ ଫ୍ରି ଗୋଟିଏ କିଣିଲେ ଗୋଟିଏ ମାଗଣା
बाउंस पत्तेर कम होई छि आर रेट कोन रहू छि सब आगे एटा जो एटा कोन बॉक्स टाटा खाली सजे पई पी हबो आदरे बाउंस रे चाप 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 पी हबो आगे एटा चाप पी हबे ना आ घर सजा जिंस भी रही छि एटा एरोप्लेन कर जल्दी सब बाउंस आ रेट केते अछि एरोप्लेन दा 500 टका आपन संग त रखनो अछि ना संग अछि सेटा गोटे करिछन बड मंदिर जगन्नाथ मंदिर करिछन सेटार दाम केते अछि आ गया डेढ़ डेढ़ लाख रखि छ एटार दाम इत्ते टका आ गया इत्ते टका रेट भी लोक काट छ डेढ़ लाख रेट हिची आ पर फिर आसी आपन देखिबे राम मंदिर आसीबा सेटा राम मंदिर आसीबा आ पर राम मंदिर बनेबे ये सब कौड़ी तैयार है जी राजिंद्रपुर आ गया रसलपुर ब्लॉक रे जाउ छी आप रसलपुर ब्लॉक भल भल तीन चार दिन भीतर आसीबो कौडा राम मंदिर ए बांसो पतेर राम मंदिर करिवे तार रेट केते रहइबो मिनिमम 2 लाख पाका 2 लाख पाका बाकी रहइबो रेट आ गया ठीक है राम होई छै ना आ गया आठ बड़ होई छै हाँ सेटा को आनी बैठी रखी शिव मंदिर पार्लियामेंट ताजमहल सब कर बाउंस पातिया आज्ञा आज्ञा आपण माटी जिनस ये सब कौन या एगुड़ा भी कौन कर आज्ञा कई कई चुना बुणाई आर रेट कौन रोच पछिया ये सैज रुश टा रोच आदर सब जिनस रही आज्ञा हाँ बढ़िया जिनस कर प्राइस अच्छे सादा मिल खाइबे 60 टका माछ मिल 60 टका अंडा मिल 60 टका चिकेन मिल 80 टका खाइबे 100 टका रोल 50 टका डबल अंडा रोल मिक्स चाउमिन हो 50 टका आ ढाका पूरी खाइबे 50 टका ढाका पूरी 60 टका डोसा 50 टका चाउमिन राइस संगे आउ कोन अछि रोटी अछि ना रोटी रहबे रोटी भी हबो चना मसाला हबो सब वैरायटी रखछ सब वैरायटी रहउछ डेरे भी रहउछ नाइट रहउछ डेरे भी आ गया मेरा जे जे पर्यंत चलिबो एटी आइटम दे देखेबे कोन अछि सब आइटम आ गया अपन भीतर रे आ तैयार हो चलते एटा कोन अछि फुलकोबी एटा फुलकोबी एटा खट्टा खट्टा एटा माछ चिकन चिकन भीतर अछि भीतर अछि ये तो एरिया पड़ी ये पपड़ दुकान अशी टा ये चिकेन तांगाड़ी आ ये लॉलीपॉप रे प्राइस कौन के रख प्लेट केते केते पीस रहउछि चार पीस केते टका चार पीस को 60 टका दउछन लॉलीपॉप भल तो प्राइस अछि आ चिकेन पकोड़ा पांच पीस के 50 टका रे दउछन आ बढ़िया तो प्राइस रहछि लंका चप रहछि प्राइस चार पीस के 30 टका रख आ चाउमिन भी रखुछन एक रोल रखुछन आ सेटि कोन रूम रूम रोटी मंचूरियन भी अछि मंचूरियन प्राइस कोन रखि छै आ 40 60 ठीक अछि इच्छेटा रुमाल रुटी कौन पीस पीस रेट रखते हैं रुमाल रुटी पीस 25 टका आज्ञा चना मसला आप रोज तड़का चना मसला भी रोज रुमाल रुटी सागर आज्ञा से गुट आइटम रही कौन कौन अच्छी
ଚଣା ମସଲା ତଡ଼କା ଚିକେନ ସବୁ ଆଇଟମ ଗୁଡ଼ା ରହିଛି ବିରିୟାନୀ ବି ରଖିଛନ୍ତି ଆଜ୍ଞା ଦିନ ନା ରାତି ଏଇ ଚାରିଟା ବେଳ ଓଳି ସନ୍ଧ୍ୟା ବେଳୁ ଆରମ୍ଭ ହେଇଯାଉଛି ରାତି ଦଶଟା ପର୍ଯ୍ୟନ୍ତ ଆଜ୍ଞା ଠିକ୍ ଅଛି ଧନ୍ୟବାଦ ଅଣ୍ଡା ଚପ୍ କେତେ ରେଟ୍ ରଖିଛନ୍ତି ଅଣ୍ଡା ଚପ୍ ଦଶ ଟଙ୍କା ଗୋଟା ଆଉ ଚିକେନ ଚପ୍ ଦଶ ଟଙ୍କା ଚାଉମିନ ହାଫ୍ ପ୍ଲେଟ୍ ଏକ ଚିକେନ ପଚାଶ ଟଙ୍କା ଏକ ଚିକେନ ରୋଲ୍ ପଚାଶ ଟଙ୍କା ଆଜ୍ଞା ଆପଣଙ୍କର ଚିକେନ ଚପ୍ ରହୁଛି ଚିକେନ ଚପ୍ ରହୁଛି ଏଇଟା ଅଣ୍ଡା ଚପ୍ ରହୁଛି ଦଶ ଟଙ୍କା ରହୁଛି ଏଇଟା ଦଶ ଟଙ୍କା ଚିକେନ ଚପ୍ ଦଶ ଟଙ୍କା ଅଣ୍ଡା ଚପ୍ ବି ଦଶ ଟଙ୍କା ରହୁଛି ଭଲ ରଖିଛନ୍ତି ରେଟ୍ ଭଲ ରଖିଛନ୍ତି ପନିର ଷ୍ଟିକ୍ ରେଟ୍ କ'ଣ ଅଛି ପନିର ଷ୍ଟିକ୍ ଗୋଟେ ପିସ୍ କୋଡ଼ିଏ ଟଙ୍କା ଆଉ ପଟାଟୋ କୋଡ଼ିଏ ଟଙ୍କା ଆଉ କ'ଣ ଅଛି ଆଇଟମ୍ ମୋମୋ ରଖିଛନ୍ତି ବୋଧେ ଭେଜ୍ ମୋମୋ କେତେ ନନଭେଜ୍ କେତେ ଛଅ ପିସ୍ ରଖୁଛନ୍ତି ମୋମୋ ତିରିଶ ଟଙ୍କା ଗୋଟେ ରଖୁଛନ୍ତି ଚାଳିଶ ଟଙ୍କା ଗୋଟେ ରଖୁଛନ୍ତି ଆଉ ପ୍ରାଇସ୍ ରଖୁଛନ୍ତି କୋଡ଼ିଏ ଟଙ୍କା ସତର ପ୍ରାଇସ୍ କୋଡ଼ିଏ ଟଙ୍କା ରଖୁଛନ୍ତି ନର୍ମାଲି ରେଟ୍ ରଖିଛନ୍ତି ଆଉ ପନିର ଯା ଛତୁ ସେଇଆ କୋଡ଼ିଏ ଟଙ୍କା ରଖିଛନ୍ତି ଆଉ ଆଉ କ'ଣ ଆଇଟମ୍ କରିବେ ଲଙ୍କା ଚପ୍ ନା କ'ଣ ସିମଲା ଲଙ୍କା ଆଜ୍ଞା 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 ଆରମ୍ଭ କରିବେ ଆଉ କାଲି ପୂର୍ଣ୍ଣ ଆଡ଼କୁ ଠିକ୍ ଅଛି ଟଙ୍କା ପରି ଚାଟ ଦଶା ଚାଉମିନ ଇଆଡ଼େ ଇଆଡ଼େ ଆସ ଏ ଘରେ ଖାଇଲେ ସେ ଘରେ ବାସ ଆସ ଇଆଡ଼େ ସେଇଠି ଭାଙ୍ଗା ଅଛି ଟଙ୍କା ପରି ଚାଟ ଦଶା ଆଜି ଖାଇଲେ କାଲିକି କରିବେ ଓଷା ଇଆଡ଼େ ଯିବା ନାହିଁ ଭାଙ୍ଗା ଆସନ୍ତୁ ଆଜ୍ଞା ଇଆଡ଼େ ଟଙ୍କା ପରି ରେଟ୍ କେତେ ଅଛି ଟଙ୍କା ପରି ଆଜ୍ଞା ସତୁରୀ ଟଙ୍କା ଆଉ ଚାଟ ଚାଟ ଚାଳିଶ ଚାଳିଶ ହାଫ୍ଟା ଫୁଲ୍ଟା ଚାଳିଶ ଫୁଲ୍ ଚାଳିଶ ହାଫ୍ ତିରିଶ ହାଫ୍ ତିରିଶ ନବରତ୍ନ ଚାରିଶହ ରହୁଛି ନା କାଜୁ ଫାଜୁ ସବୁ କେଜି ରହୁଛି ଚାରିଶହ ଟଙ୍କା ଏଇଟା କ'ଣ ଅଛି ଲେମ୍ବୁ ଲେମ୍ବୁ ଆସିବ ମିଠା ଲେମ୍ବୁ କିଲୋ ଦୁଇଶହ ଦୁଇଶହ ଟଙ୍କାରେ ହେଇଯାଉଛି ଆଉ କ'ଣ ଅଛି ଏ ଖଜୁରୀ ଆସିବ କିଲୋ ଦୁଇଶହ ହଁ ଏ ଆମ୍ବ ଆସିବ ଦୁଇଶହ ଆମ୍ବ ବେସର ଏ ତେନ୍ତୁଳି ଆସିବ ଦୁଇଶହ କଲରା ଆସିବ ଦୁଇଶହ କୋଳି ଆସିବ ଦୁଇଶହ ଏ ଆମ୍ବୁଲ ବେସର ଆସିବ ଦୁଇଶହ ଠିକ୍ ଅଛି ବସିବାଲା ପିସ୍ ଗୋଟା କେତେ ଆସିବ କୋଡ଼ିଏ ଟଙ୍କା ଲେଖା ହଁ ଏଇଟା ବାମ୍ବୋ ଚିକେନ ରଖିଛନ୍ତି ନା ଆଜ୍ଞା କ'ଣ ବାମ୍ବୋ ଚିକେନର ପ୍ରାଇସ୍ କ'ଣ କେମିତି ରଖିଛନ୍ତି ପ୍ରାଇସ୍ ରହୁଛି ଆଜ୍ଞା ଶହେ ଟଙ୍କା ଚିକେନ ଆଉ ମଟନ୍ ରହୁଛି ଶହେ କୋଡ଼ିଏ ବାମ୍ବୋ ମଟନ୍ ରହୁଛି ଆଜ୍ଞା ବାମ୍ବୋ ମଟନ୍ ରହୁଛି ବାମ୍ବୋ ମଟନ୍ ରହୁଛି ଦେଢ଼ଶହ ଟଙ୍କା ପ୍ରାଇସ୍ ଦେଢ଼ଶହ ଟଙ୍କା ପ୍ରାଇସ୍ ଆଜ୍ଞା କେତେ ପିସ୍ ଆସୁଛି ତା ଦେହରେ କ୍ୱାଣ୍ଟିଟି ଛଅ ପିସ୍ ଭଳିଆ ଆସୁଛି ଛଅ ପିସ୍ ମଟନ୍ ଛଅ ପିସ୍ ରହୁଛି ବାମ୍ବୋ ମଟନ୍ରେ ଆଉ ଏଇଟା କ'ଣ ରଖିଛନ୍ତି ମଟନ୍ ବିରିୟାନୀ ରହୁଛି ପ୍ଲସ୍ ଚିକେନ୍ ଦମ୍ ବିରିୟାନୀ ରହୁଛି ମାନେ ଏଇଟା ଦମ୍ ଦେଇକି ଦେଉଛନ୍ତି ମାଟିରେ ମାଟିରେ ଆଜ୍ଞା ଆ ପ୍ରାଇସ୍ କ'ଣ ରଖିଛନ୍ତି ଶହେ କୋଡ଼ିଏ ଶହେ ପ୍ରାଇସ୍ ରଖିଛନ୍ତି ମଟନ୍ର ପ୍ରାଇସ୍ ରଖିଛନ୍ତି ଶହେ କୋଡ଼ିଏ କେତେ ପିସ୍ ଦେଉଛନ୍ତି ସେଟା ଚାରି ପିସ୍ ମଟନ୍ ଦେଉଛନ୍ତି ନା ଏଇଭଳିଆ ମଟନ୍ ପୁରା ବାଉଁଶରେ ସିଝି ସିଝିକି ପୁରା ଏଇଟା ଆଞ୍ଚ ଟିକେ ତିଆରି କରିଦେଇଛନ୍ତି ତେଣୁ ଆଞ୍ଚ ନହେଲେ ହେଇପାରିବନି ନା ତେଣୁ ସିଝି ସିଝିକି ଏମିତି ପୋଡ଼ିକି ହେବ ତାର ଟେଷ୍ଟ ଅଲଗା ଆସିଯିବ ଆଜ୍ଞା କେଉଁଠୁ ଆସିଛନ୍ତି ପାଖରେ ଅଛି ଦୋକାନ କେଉଁଠି ନାହିଁ ସେମିତି ନାହିଁ ଏଇ ଯାନିଯାତ୍ରାରେ ପକାନ୍ତି ଦୋକାନ ଗୋଟେ ୟୁନିକ୍ ଷ୍ଟାର୍ଟ କରିଛନ୍ତି ଆଉ
ଯାହା ହଉ ଠିକ୍ ଅଛି। ଏବେ ଆମର ଆସିଗଲା ଚିକେନ୍ ଲେଗ୍ ପିସ୍ ଆଉ ଅଣ୍ଡା ଚପ୍। ଚିକେନ୍ ଲେଗ୍ ପିସ୍ ଅଣ୍ଡା ଚପ୍ ଗୁଡ଼ିକ ଗୋଟେ ଅଣ୍ଡାର ଅଣ୍ଡାରୁ କାଟିକି ଦେଇଛନ୍ତି ଆଉ ଗୋଟେ ଅଣ୍ଡା ଫୁଲ୍ କାଟିକି ଦେଉଛନ୍ତି ସେ ବଲି ଅଣ୍ଡା ବେସନରେ ଇଏ କରିକି ଆଉ ମାନେ ପିସ୍ 15 ଟଙ୍କା ଦୁଇଟାକୁ 30 ଟଙ୍କା ଇଏ ତ ଭଲ ଅଛି ଭଲ ପ୍ରାଇସ୍ ଅଛି। ଅଣ୍ଡା ଚପ୍ 15 ଟଙ୍କା ଏଇଟା ରହୁଛି 70 ଟଙ୍କା ଚିକେନ୍ ତାଙ୍ଗାଟିର ଭାଇ ଗୋଟେ ବଢ଼ିଆ ପ୍ରାଇସ୍ ଅଛି ଯେ ପୁରୀରୁ ଆସିକି ଏଠି ଷ୍ଟଲ୍ ପକାଇଛନ୍ତି ବହୁତ ଦୂରରୁ ଆସିକି ଏଠି ଓଡ଼ାଶୁଣୀରେ ଷ୍ଟଲ୍ ପକାଇଛନ୍ତି ତାଙ୍କର ଫାଷ୍ଟ ଫୁଡ଼୍ ଆଇଟମ୍। ଆପଣମାନେ ଦେଖୁଥିଲେ ଓଡ଼ାଶୁଣୀ ଗୁମ୍ଫା ମେଳା 2024 ଆଉ ଆପଣ ଆପଣମାନଙ୍କୁ ମେଳାଟି କେମିତି ଲାଗିଲା କମେଣ୍ଟରେ ନିହାତି ମତାମତ ଆପଣ ଜଣାଇବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ବହୁ ମାତ୍ରାରେ ଟିକେ ସେୟାର କରିବେ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ ଧନ୍ୟବାଦ ଲାଇକ୍ କରିବେ ଲାଇକ୍ କରିବେ ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରିଅଛନ୍ତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମେଳାଟି ଫେବୃଆରୀ 6ରୁ ଷ୍ଟାର୍ଟ ହୋଇ ଫେବୃଆରୀ 14 ଯାଏଁ ଚାଲୁ ରହିବ ଆଉ ଆପଣମାନେ ଆସନ୍ତୁ ଓଡ଼ାଶୁଣୀ ଗୁମ୍ଫା ମେଳା ଦେଖନ୍ତୁ ବହୁତ ଭଲ ଲାଗିବ ଆପଣମାନଙ୍କୁ ବହୁତ ସାରା ଲୋକ ବି ଦେଖିବେ ଏଠି ଐତିହାସିକ ମେଳା ତ ଏଇଟା ବହୁତ ସାରା ଲୋକ ବି ଓଡ଼ିଶାର ବଡ଼ ମେଳା ଏଠି ଆପଣଙ୍କର ବହୁତ ସାଧୁ ସନ୍ତ ମାନେ ଓଡ଼ିଶା ନୁହଁ ବାହାର ଷ୍ଟେଟ୍ରୁ ବି ବହୁତ ସାରା ସାଧୁ ସନ୍ତ ଏଇ ଟାଇମ୍ରେ ଆସନ୍ତି ଏଇ ଓଡ଼ାଶୁଣୀ ଗୁମ୍ଫାକୁ ଆସନ୍ତି ଆଉ ବହୁତ ସାରା ଦୋକାନ ଯେତିକି ପାରିଲୁ ଆମେ ଦେଖାଇଲୁ ବହୁତ ଦୋକାନ ହେଇଛି ପାହାଡ଼ ସାରା ଦୋକାନ ପାହାଡ଼ ଉପରେ ଦୋକାନ ପାହାଡ଼ ତଳେ ବି ଦୋକାନ ଯେତିକି ପାରିଲେ ଆମେ ଦେଖାଇଲୁ ଭଲ ଭଲ ଆଇଟମ୍ ରେଟ୍ ଗୁଡ଼ା ବୁଝିଲେ ଭିଡ଼ିଓଟି ଲାଷ୍ଟ ଯାଇ ଦେଖିଥିବାରୁ ଧନ୍ୟବାଦ ଲାଇକ୍ କରିବେ ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ପ୍ରେସ୍ କରିବେ ଅଲ୍ ବଟନ୍ କ୍ଲିକ୍ କରିବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରହୁଛୁ ବାଏ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।